ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଆସନ୍ତୁ ଆଜି ପୂଜା ସମ୍ବନ୍ଧୀୟ ବିଷୟରେ କିଛି ଆମେ ତଥ୍ୟ ଜାଣିବା। ପ୍ରଥମତଃ ଜାଣିବା ପଞ୍ଚଗବ୍ୟ କ'ଣ, ପଞ୍ଚଗବ୍ୟ କାହାକୁ କୁହାଯାଏ। ପଞ୍ଚଗବ୍ୟ ହେଉଛି ଗାଈର ପାଞ୍ଚଟି ଜିନିଷକୁ ନେଇକି ପଞ୍ଚଗବ୍ୟ ତିଆରି ହୋଇଥାଏ। କ'ଣ କ'ଣ ଆସନ୍ତୁ ଜାଣିବା। ଗୋମୟ, ଗୋମୂତ୍ର ଗବ୍ୟ ବା ଦୁଗ୍ଧ ଗବ୍ୟ, ଘୃତ ଗବ୍ୟ ଦହିର ସହିତ କୁଶପାଣିରେ ଦିଆ ହୋଇଥାଏ, ତାହାକୁ ପଞ୍ଚଗବ୍ୟ କୁହାଯାଏ। ପଞ୍ଚଗବ୍ୟ କେଉଁ କାର୍ଯ୍ୟରେ ଲାଗିଥାଏ ନା ପଞ୍ଚଗବ୍ୟ ଘର ପ୍ରତିଷ୍ଠା ବା ବାସ୍ତୁ ଦୋଷ ଯେଉଁ ଥାଏ, ସେଇ ପୂଜା ସମୟରେ ପଞ୍ଚଗବ୍ୟ ଦରକାର ହୋଇଥାଏ। ସୂତ୍ରିକିଆ ସମୟରେ ମଧ୍ୟ ପଞ୍ଚଗବ୍ୟ ଦରକାର ହୋଇଥାଏ। ଯେତେବେଳେ ନୂଆ କରି ପ୍ରଥମ କରି ଦେବଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥାଏ, ସେତେବେଳେ ମଧ୍ୟ ପଞ୍ଚଗବ୍ୟ ଆବଶ୍ୟକ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। କମେଣ୍ଟ ମଧ୍ୟରେ ଜଣାଇବେ ଆପଣମାନେ ପଞ୍ଚଗବ୍ୟ ବିଷୟରେ ଜାଣିଥିଲେ କି ନାହିଁ। ଯେଉଁ ଭାଇ ଭଉଣୀମାନେ ବା ମୋର ଗୁରୁଜନମାନେ ମୋର ସବସ୍କ୍ରାଇବ୍ କରିଛନ୍ତି ଚ୍ୟାନେଲଟିକୁ, ଅନେକ ଅନେକ ଧନ୍ୟବାଦ ତାଙ୍କୁ। ଆପଣମାନେ ସଦାସର୍ବଦା ଏଇଭଳି ଭିଡ଼ିଓକୁ ଦେଖିଲେ ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁକି ଆଶୀର୍ବାଦ ହେଇକି ଆସିବ। ରହିଲି, ଜୟ ଜଗନ୍ନାଥ।